ମାଛ ମାନଙ୍କ ମରଣ କିଏ ମତେ ଜାଣଛି ନାଇଁ କି ଏଇଟା ଗୋଟେ କଥା କରେଣ୍ଟ ଇଏ ଯୁଗୁରୁ ନୁହଁ ମାଡ଼ ଇଏ ହେଉଛି ପାଣି କେମିକାଲ ଯୁଗୁରୁ ମାଛ ଗୁଡ଼ା ମରିଯାଉଛି ପାଣି କେମିକାଲ ଯୁଗୁରୁ ମାଛ ଗୁଡ଼ା ମରିଯାଉଛି ପାଣି ଠାରୁ ଅକ୍ସିଜେନ ନ ପାଇଲେ ସେମାନେ ମରିଯିବେ ପାଣି ମାଛ ହାତ ବାହାର ମାଛ କିଛି ମାଛ ଦେଖିବ ଖାଇବା ହାତ ପୁରୀ ମାଛ Đây bắt đầu. Cái bố là